ନମସ୍କାର, ଜୟ ଜଗନ୍ନାଥ। ପୂନମ ବ୍ଲଗର ଚ୍ୟାନେଲକୁ welcome. ମୁଁ ଆଜି ଗୋଟେ ବଢ଼ିଆ ଟେଷ୍ଟି ବୁନ୍ଦି ଆଉ ଦହିର କଡ଼ି ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା ଇଏ କଡ଼ି ଆମର କେମିତି ବନେ। ବହୁତ ଟେଷ୍ଟି, ବହୁତ ବଢ଼ିଆ। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଜାଗା ନେବା, ସେଥିରେ ଆମେ ଦହି ନେବା। ଦହିଟା ଯେମିତି ଟିକେ ଖଟା ହେଇଥିବ। ସେଥିରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ସେଥିରେ 2ରୁ 2.5 ଚାମଚ ବେସନ ଦେବା। ତାପରେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇବା, ଯେମିତିକି ବେସନ ସେଥିରେ ଗୋଟା ନ ରୁହେ। ଆଉ ପାଣି ଅଧିକ ଦେବା, ପାଣିଆ କରିବା, ଏଇ ଟାଇପ୍ର ପାଣି କରିବା। କାହିଁକିନା ସେତେବେଳେ ଆମେ ତାକୁ କଡ଼େଇରେ ପକାଇ ଘାଣ୍ଟିବା, ସେ ଅଟୋମେଟିକ୍ ବହଳିଆ ହେଇଯିବ, ଯେହେତୁ ଏଥିରେ ବେସନ ପଡ଼ିଛି। ଗୋଟେ କଡ଼େଇ ନେବା, ତେଲ ନେବା, ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ନେଇ ନେବା। ତାପରେ ଛୋଟ ଛୋଟ ହେଇଥିବା କଟା ରସୁଣ, ତାକୁ ନେଇ ଭଲ ଭାବରେ ଭାଜିବା, ଯେମିତି ରସୁଣର ଗନ୍ଧଟା ପୁରା ବ୍ରାଉନ୍ କରିବାନି, କିନ୍ତୁ ଏମିତି ରସୁଣର ଗନ୍ଧ ଟିକେ ପଳେଇବ। ତାପରେ ସେଥିରେ ଆମେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକାଇବା। ତାକୁ ବି ସେଇଭଳି ଟିକେ ଭଲ ଭାବରେ ଭାଜିଦେବା, ଟିକେ ଯେମିତି କଞ୍ଚାଳିଆ, ପିଆଜର କଞ୍ଚାଳିଆଟା ପଳେଇବ। ତାପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଭାଜିଦେବା। ତାପରେ ଆମେ ଯେଉଁ ଗୋଳେଇଛେ, ଯେଉଁ ଆମର ବେସନ ଆଉ ଦହିକୁ, ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟିକି କଡ଼େଇରେ ଢାଳିବା। ଢାଳିକି ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା, ନହେଲେ ଦହି ଫାଟିଯିବ। ସାଙ୍ଗେ ସାଙ୍ଗେ ଭଲ ଭାବରେ ତାକୁ ଘାଣ୍ଟିବା। ଯେପର୍ଯ୍ୟନ୍ତ ଫୁଟାଟା ଆସିନି, ସେ ପର୍ଯ୍ୟନ୍ତ ତାକୁ ସେମିତି ଘାଣ୍ଟୁଥିବା। ଯେ ଯେତେବେଳେ ଫୁଟାଟା ପଳେଇ ଆସିବ ଆଉ ଦହି ଫାଟିବନି, ତାପରେ ଆମେ ସେଥିରେ ବୁନ୍ଦି ପକାଇବା। ଆମର ଯେଉଁ ଲୁଣି ବୁନ୍ଦି, ତାକୁ ପକାଇ ତାକୁ ଭଲ ଭାବରେ ଟିକେ ଫୁଟେଇ ଘାଣ୍ଟି ଦେବା। ତାପରେ ଗୋଟେ ଜାଗାରେ ତାକୁ କାଢ଼ିବା। ବହୁତ ଟେଷ୍ଟି ଆଉ ବହୁତ ଖଟା ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ପ୍ଲିଜ୍ ତାକୁ ବନେଇକି ଦେଖିବେ। ତାପରେ ଗୋଟେ ଜାଗା ନେବା, ସେଥିରେ ଟିକେ ତେଲ ନେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ତାକୁ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ବାସ୍, ଏଇ ତଡ଼କାକୁ ନେଇ ଆମେ ଆମ ରାଇତା ଉପରେ ପକାଇଦେବା, ଯେଉଁ ଦହି ଆଉ ବୁନ୍ଦିର କଡ଼ି ଉପରେ ପକାଇଦେବା। ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆକୁ ବନେଇବେ, ଖାଇବେ ଆଉ ମୋ ଭିଡ଼ିଓକୁ ସମସ୍ତଙ୍କୁ ପ୍ଲିଜ୍ ସେୟାର ବି କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।